ତେବେ ଦର୍ଶକ ବନ୍ଧୁ, ବହୁଦିନର ନିରବତା ପରେ ଶେଷରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ ନିଜର ପାରିବାରିକ ମାମଲାକୁ ନେଇ ସେ ସବୁବେଳେ ଚୁପ୍ ରହିଥାନ୍ତି, ହେଲେ ଆଉ ସେ ଏବେ ଚୁପ୍ ରହିବେ ନାହିଁ। ଅନୁଭବଙ୍କୁ କଡ଼ା ଜବାବ ଦେବେ, ଆଉ ତାଙ୍କ ନାଁରେ ଯିଏ ଯାହା କହିବ ତାଙ୍କୁ ମଧ୍ୟ କଡ଼ା ଜବାବ ଦେବେ। କାହିଁକିନା ଏବେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଚୁପ୍ ରହି ଆସୁଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ତାଙ୍କ ମନରେ ଥିବା ସବୁ ଦୁଃଖ, ଆଉ ତାଙ୍କୁ ଅପଚେଷ୍ଟା କରି ତାଙ୍କ ନାଁରେ ଅଭିଯୋଗ ଆଣୁଥିବା ଲୋକମାନଙ୍କୁ ସେ କଡ଼ା ଜବାବ ଦେଇଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏମିତି ଏକ ପୋଷ୍ଟ କରିଥିଲେ ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାହାକି ତାଙ୍କର ଏହା ପ୍ରଥମ ବୋଲି କୁହାଯାଉଛି। କାହିଁକିନା ସେ ପୂର୍ବରୁ କେବେ ହେଲେ ତାଙ୍କ ନାଁରେ ଆସୁଥିବା ମିଛ ଅଭିଯୋଗ ଏବଂ ତାଙ୍କର ପାରିବାରିକ ମାମଲାକୁ ନେଇ କେବେ ହେଲେ ମୁହଁ ଖୋଲିନଥିଲେ, କିନ୍ତୁ ଗତକାଲି ସେ ମୁହଁ ଖୋଲିବା ପରେ ଏବେ କୁହାଯାଉଛି ସେ ସମସ୍ତଙ୍କୁ ଏବେ କଡ଼ା ଜବାବ ଦେବେ, ଆଉ ବର୍ଷା ଚୁପ୍ ରହିବେ ନାହିଁ। ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନାଁରେ ଆସିଥିବା ସବୁ ମିଛ ଅଭିଯୋଗକୁ ନେଇ କିଛି ତାଙ୍କ ସୋସିଆଲ ମିଡ଼ିଆରେ ଦର୍ଶାଇଥିଲେ। ସେ କହିଥିଲେ, ମୋ ନାଁରେ ଯେତେ ସବୁ ମିଥ୍ୟା ଅଭିଯୋଗ ଆଣି ମୋତେ ବଦନାମ କରିବା ପାଇଁ ଯାଇ ଅପଚେଷ୍ଟା କରାଯାଇଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାୟ ଆସିବା ପରେ ସେସବୁ ଅନ୍ତ ଘଟିଛି। ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ କୃତଜ୍ଞତାର ସହ ଧନ୍ୟବାଦ ଜଣାଉଛି। ନିଜର ସ୍ୱାର୍ଥ ସାଧନ ପାଇଁ ଗରିବ ଲୋକଙ୍କୁ ହୀନ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ରରେ ମୋ ବିରୋଧରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। 2020ରେ ମୋତେ ଦାବି ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ଦିନ ପୂର୍ବରୁ ଚକ୍ରାନ୍ତ କରି ମୋ ସହ ପରିବାରକୁ ସାମିଲ କରି ଆମ ବିରୋଧରେ ଷଡ଼ଯନ୍ତ୍ର କରି ଯେଉଁ ସଂକୀର୍ଣ୍ଣ ଅଭିଯୋଗ ଅଣାଗଲା ତାହା ସମ୍ପୂର୍ଣ୍ଣ ଭାବରେ ଏକ ଘୃଣିତ କାର୍ଯ୍ୟ। ସାମାଜିକ ଗଣମାଧ୍ୟମ ଜରିଆରେ ମିଛକୁ ସତ୍ୟ ଭାବରେ ଉପସ୍ଥାପନ କରି କାହାର ବି ବ୍ୟକ୍ତିତ୍ୱ ବିରୋଧରେ ଆକ୍ଷେପ କରିବା ସମ୍ପୃକ୍ତ ବ୍ୟକ୍ତିର ହୀନ ମାନସିକତାର ପରିଚୟ ପ୍ରଦାନ କରେ। ସେ ଗତକାଲି ସୋସିଆଲ ମିଡ଼ିଆରେ ଏମିତି କିଛି ଲେଖି ସିଧାସିଧା ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ୍ କରିଥିବା କୁହାଯାଉଛି। ତେବେ ଆପଣମାନଙ୍କ ମତରେ ବର୍ଷା ପ୍ରିୟଦର୍ଶିନୀ ଏମିତି କାହା କହୁଛନ୍ତି ଆମକୁ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।